ବିଜେପିର ବିଶାଳ ସମାବେଶ ଲକ୍ଷ୍ୟ 2024 ନିର୍ବାଚନ ଅବ କି ବାର 400 ପାର ଆରମ୍ଭ ହୋଇଛି ରଣନୀତି ଚବିଶ ନିର୍ବାଚନରେ ବିଜୟ ଧାରା ବଜାୟ ରଖିବା ପାଇଁ ବିଜେପିର ରଣନୀତି ନୂଆଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହୋଇଛି ଆଗାମୀ ଲୋକସଭା ନିର୍ବାଚନରେ 370ରୁ ଅଧିକ ଆସନରେ ବିଜୟୀ ହେବାର ଲକ୍ଷ୍ୟ ରଖିଛି ଦଳ ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅମିତ ଶାହଙ୍କ ସମେତ ରାଜ୍ୟ ବିଜେପି ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ପ୍ରଥମ ଦିନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଦ୍ବୋଧନ ଦେଇ ସମସ୍ତ ପଦାଧିକାରୀଙ୍କୁ କହିଥିଲେ ଦଳକୁ ଆଗକୁ ନେବାର ଦାୟିତ୍ୱ ଆମ ସମସ୍ତଙ୍କର ଏଥିପାଇଁ ତୃଣମୂଳଠାରୁ ଆରମ୍ଭ କରି ଦଳର ବଡ଼ ନେତା ଓ ସମସ୍ତ ସଦସ୍ୟଙ୍କୁ ଏକ ମନରେ କାର୍ଯ୍ୟ କରିବାକୁ ପଡ଼ିବ ଗତ 10 ବର୍ଷର ବିଜେପି ଶାସନ ଏହି ପ୍ରତିବଦ୍ଧତାକୁ ପ୍ରମାଣିତ ମଧ୍ୟ କରିପାରିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ବିଜୟ ହୋଇଛି ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ପ୍ରଥମ ଦିନରେ ଉଦ୍ବୋଧନ ଦେଇ ସମସ୍ତ ପଦାଧିକାରୀଙ୍କୁ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜି ଫର୍ ଗରିବ ୱାଇ ଫର୍ ୟୁବା ଏ ଫର୍ ଅନ୍ନଦାତା ଅର୍ ଏନ୍ ଫର୍ ନାରୀ ଶକ୍ତି ଅଗର ଗରିବ କି ଚିନ୍ତା ହୋ ଗଈ ଅଗର ୟୁବା କି ଚିନ୍ତା ହୋ ଗଈ ଅଗର ଅନ୍ନଦାତା କି ଚିନ୍ତା ହୋ ଗଈ ଅଗର ମହିଳାଓଁ କି ନାରୀ ଶକ୍ତି କି ଚିନ୍ତା ହୋ ଗଈ ତୋ ଦେଶ କି ଓ ସମାଜ କି ଚିନ୍ତା ହୋ ଜାତି ହୈ ଇସ୍ ବାତ କୋ ଆଗେ ରଖା ହୈ ଅଧିବେଶନରେ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ ଓ କାର୍ଯ୍ୟକାରିଣୀ ସଦସ୍ୟ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସାଂସଦ ବିଧାୟକ ପୂର୍ବତନ ସାଂସଦ ରାଜ୍ୟ ପଦାଧିକାରୀ ରାଜ୍ୟ ମୋର୍ଚ୍ଚାର ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକ ସମସ୍ତ ପ୍ରକୋଷ୍ଠର ରାଜ୍ୟ ସଂଯୋଜକମାନେ ଯୋଗ ଦେଇଛନ୍ତି ଦେଶର ସମସ୍ତ ରାଜ୍ୟରୁ 11,000ରୁ ଅଧିକ ପଦାଧିକାରୀ ଆସିଛନ୍ତି ଯେଉଁଥିରେ ଓଡ଼ିଶାରୁ 200ରୁ ଅଧିକ ବିଜେପି ପଦାଧିକାରୀ ମଧ୍ୟ ସାମିଲ ହୋଇଛନ୍ତି ନିର୍ବାଚନର ଅବ୍ୟବହୃତ ପୂର୍ବରୁ ଏ ଯେଉଁ ଜାତୀୟ ଅଧିବେଶନ ଏକ ଗୁରୁତ୍ୱ ବହନ କରୁଛି ଆଉ ବିଶେଷ କରି ଦେଶର ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ନରେନ୍ଦ୍ର ଭାଇ ମୋଦିଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ରୂପେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛି ବାସ ଏଇ କଥାକୁ ନେଇକରି ଏ ଅଧିବେଶନ ଏଥରକ 400 ପାର ସଂସଦରେ ଏବଂ ବିଜେପିର 3/4 ବହୁମତ ସରକାର ହବ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହବ ଏଥିରେ କୌଣସି ଦୁଇମତ ନାହିଁ ଭାରତୀୟ ଜନତା ପାର୍ଟିର ପାସଙ୍ଗରେ ପଡ଼ିଲା ଭଳି କୌଣସି ରାଜନୈତିକ ଦଳ ଆଜି ଭାରତରେ କ'ଣ ବିଶ୍ୱରେ ବି ନାହାନ୍ତି ବିଜେପିର ଏହି ଅଧିବେଶନର ପ୍ରଥମ ଦିନରେ ସମସ୍ତ ପଦାଧିକାରୀ ନେତାଙ୍କ ମଧ୍ୟରେ ଦେଖାଦେଇଥିଲା ଏକ ଅଭୂତପୂର୍ବ ଉତ୍ସାହ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର ଉପରେ ରହିଛି ସମସ୍ତଙ୍କର ନଜର ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ